नमस्कार फ्रेंड्स, मु रोशनी आपण मानक ओडिया केयरिंग यूट्यूब चैनल रे स्वागत जनाऊ। पुणी बढ़ला एलपीजी गैस सिलिंडर रो नुआ दर, जानंतु नुआ मूल्य। पुणी बढ़ला एलपीजी गैस सिलिंडर रो दर। सरकारी तेल कंपनी गुड़िक घर ईंधन गैस सिलिंडर रो दर वृद्धि करने निष्पत्ति नहीं हेतु एभली घटी कहा। चलित मास पहिलारे ही एचपीसीएल बीपीसीएल और आईओसी पक्षर यह जारी कर गैस सिलिंडर रो नूतन मूल्य 76 टंका वृद्धि कर। आज गैस सिलिंडर उपर एक नूतन वर्धित दर लागू हो। लगातार तीन मास हेला एलपीजी गैस रे दर वृद्धि घटी। नुआ मूल्य अनुसार न्यू दिल्ली में 14.2 किलो घर गैस सिलिंडर उपर 76.5 टंका वृद्धि कर। फल यार मूल्य 681.50 टंका होई। सूचना योग्य अक्टोबर मासरे मूल्य थिला 605 टंका। सेहीपरि कमर्शियल सिलिंडर उपर 119 टंका दर वृद्धि पाई जना जाई। फलरे वर्तमान एही कमर्शियल सिलिंडर रो मूल्य 1204 टंका रे पहुंची। एहार अक्टोबर मासरे दर 1085 टंका थिला। गैस सिलिंडर उपर एही वर्धित दर नवंबर पहिला अर्थात आजिठारु सारा देश रे लागू होईछि। नवंबर 6 रे भुवनेश्वर आसीबे समाजसेवी अन्ना हजारे। आगामी नवंबर 6 तारीख रे विशिष्ट समाजसेवी अन्ना हजारे भुवनेश्वर आसुथिबा सूचना मिली। भुवनेश्वर बरमुंडा पड़िया रे नवनिर्माण कृषक संगठन पक्षर अनुष्ठित होबाकु थिबा विशाल समावेश रे अन्ना हजारे जोगदेबे बोली जणा जायछि। प्राइस प्रेस्टीज और पेंशन दाबी रे नवनिर्माण कृषक संगठन पक्षर आयोजित होबाकु थिबा राष्ट्रीय सम्मेलनी रे अन्ना हजारे जोगदेबे। एहा हेउछि नवनिर्माण कृषक संगठनर द्वितीय राष्ट्रीय सम्मेलनी। एही समावेश रे अन्ना हजारे समेत विभिन्न राज्यर बहु चाषी जोगदेबे जना जाइछि। नवनिर्माण कृषक संगठनर राष्ट्रीय संयोजक अक्षय कुमार आज एही सूचना देइछन्ती। से अभियोग करिछन्ती जे ओडिसा रे सरकार गठन होबार 5 मास परे भी कालिया टंका मिलिनाही। प्रधानमंत्री फसल बीमा योजना कार्यक्रम होइनथिबार भी अभियोग आनिछन्ती अक्षय कुमार। कटकर बालीयात्रा को मिलिला राज्यस्तरीय उत्सव मान्यता। कटक रे वर्ष वर्ष धरी आयोजित होता बालीयात्रा को मिलिला राज्यस्तरीय उत्सव मान्यता। एहाकु राज्यस्तरीय पर्व भाव पालन करा जीवो। एने नगर उन्नयन मंत्री प्रताप जेना सूचना देइछन्ती। नगर उन्नयन और संस्कृति विभाग पक्षर दिजा आर्थिक सहायता दिजा बोली बैठक पर नगर उन्नयन मंत्री प्रताप जेना सूचना देइछन्ती। सूचना योग्य आगामी नवंबर 12 तारीख रु कटकर ऐतिहासिक बालीयात्रा आरंभ हेबो। महानदी गड़गड़िया घाटकूल आयोजित हो आसुथिबा देशर एही सर्वबृहत मुक्ताकाश वाणिज्यिक मेला बालीयात्रा एथर 8 दिन धरी चलिबो बोली जणा जायछि। एहा नवंबर 12 तारीख रु आरंभ हो 19 तारीख रे शेष हेबो बोली जणा जायछि। देशर सर्वबृहत मुक्ताकाश वाणिज्यिक मेला कहुवा एक मेला गत वर्ष प्रथम थर पर 10 दिन चली। बालीयात्रा सर्वाधिक 8 दिन आयोजन रेकर्ड थे भी गत वर्ष 10 दिन आयोजन नहीं जिला प्रशासन घोषणा करते किंतु ताहा एथर संभवपर हो जाना। फल एथर मात्र 8 दिन जाए चलो कटकर यह ऐतिहासिक बालीयात्रा। एठार ए वर्ष भी लोकों भिड़ जमीब आशा कर। करतारपुर जीवाकु भारतीय तीर्थयात्री पासपोर्ट आवश्यक नहीं कहिले इमरान खान। भारतीय शिख मानंकर करतारपुर यात्रा को नहीं पाकिस्तान प्रधानमंत्री इमरान खान एक गुरुत्वपूर्ण घोषणा करिछन्ती। जे भारतर शिख तीर्थयात्री करतारपुर यात्रा करने को पासपोर्ट आवश्यकता नहीं, केवल आवश्यक आईडी प्रमाणपत्र साथी यात्रा करें। गुरु नानक 550तम जयंती अवसर में इमरान खान आहुरी भी घोषणा करिछन्ती गुरुद्वार दरबार साहिब को यात्रा करने को तीर्थयात्री 10 दिन आगर कौन पंजीकरण करिवार भी आवश्यकता नहीं। आज सका इमरान तांको ट्विटर आकाउंट्रे घोषणा करी कहिछन्ती जे नवंबर 12 तारीख में पड़ुथिबा गुरु नानक 550तम जयंती में जोगदेबापाई 9 तारीख में करतारपुर में पहुँचा को योजना करुवा तीर्थयात्री माने बिना पासपोर्ट रे केवल आवश्यक आईडी प्रमाणपत्र देखा आसीपारे। डाक्टरखाना भर्ती हो चिकित्सित होवार आवश्यकता नथिबा दर्शाई चिदंबरम जमीन आवेदन को खारिज कले दिल्ली हाइकोर्ट। वरिष्ठ कांग्रेस नेता तथा पूर्वतन केन्द्रमंत्री पी चिदंबरम डाक्टरखाना भर्ती हो चिकित्सित होबार कौन आवश्यकता नहीं बोली कही दिल्ली हाइकोर्ट आज तर जमीन आवेदन को खारिज कर देइछन्ती। संप्रति जेल रे थिबा चिदंबरम स्वास्थ्य परीक्षा करी रिपोर्ट देबापाई गठित होइथिबा मेडिकल बोर्ड हाइकोर्ट प्रदान करिथिबा रिपोर्ट आधार रे हाइकोर्ट एपरि निष्पत्ति नेइछि। चिदंबरम स्वास्थ्य परीक्षा करी मेडिकल बोर्ड हाइकोर्ट को प्रदान करिथिबा रिपोर्ट रे कहिछन्ती जे
ତାଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ସଚଳ ଓ କାର୍ଯ୍ୟକ୍ଷମ ଥିବା ଦୃଷ୍ଟିରୁ ଡାକ୍ତରଖାନାରେ ଭର୍ତ୍ତି ହୋଇ ତାଙ୍କର ଚିକିତ୍ସିତ ହେବାର କୌଣସି ଆବଶ୍ୟକତା ନାହିଁ। ତେବେ ସମ୍ପ୍ରତି ଆଇଏନ୍ଏକ୍ସ ମିଡିଆରେ ମନି ଲଣ୍ଡରିଂ ମାମଲାରେ ତିହାର ଜେଲରେ ଥିବା ଚିଦାମ୍ବରମଙ୍କୁ ପରିଚ୍ଛନ୍ନ ପରିବେଶ ସହ ମିନେରାଲ ପାଣି, ଘରରନ୍ଧା ଖାଦ୍ୟ ଓ ମଶାଙ୍କ ଠାରୁ ସୁରକ୍ଷା ଯୋଗାଇ ଦେବାକୁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ପତ୍ନୀଙ୍କର ଅସଜଡ଼ା ଦାନ୍ତ ପାଇଁ ତାଲାକ ଦେଲେ ସ୍ୱାମୀ। ତିନ୍ ତାଲାକକୁ ନେଇ ତେଲେଙ୍ଗାନାରେ ଆସିଛି ଏକ ଅଭିଯୋଗ। ସ୍ତ୍ରୀକୁ ତିନ୍ ତାଲାକ ଜରିଆରେ ସ୍ୱାମୀ ଛାଡ଼ି ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ହାଇଦ୍ରାବାଦ ଥାନାରେ ମହିଳା ଜଣଙ୍କ ନିଜ ସ୍ୱାମୀ ମୁସ୍ତାଫାଙ୍କ ବିରୋଧରେ ଥାନାରେ ଏତଲା କରିଛନ୍ତି। ମହିଳାଙ୍କ ଦାନ୍ତ ଅସଜଡ଼ା ଥିବା ହେତୁ ମୁସ୍ତାଫା ତାଙ୍କୁ ତିନ୍ ତାଲାକ ଦେଇଥିବା ଅଭିଯୋଗ ହୋଇଛି। ଏହା ସହିତ ଅଧିକ ଯୌତୁକ ଦାବିର ମହିଳାଙ୍କୁ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ମଧ୍ୟ ହୋଇଛି। ମହିଳା ନିଜ ବାପଘର ଯାଉଥିବା ବେଳେ ମୁସ୍ତାଫା ତାଙ୍କୁ ଫୋନ୍ କରି ଆଉ ନ ଆସିବାକୁ କହିଥିଲେ। ଏହାସହ ସେ ତାଙ୍କୁ ଛାଡ଼ପତ୍ର ଦେବେ ବୋଲି କହିଥିଲେ। ଗତ ଅକ୍ଟୋବର 12 ତାରିଖରେ ନିଜ ସ୍ୱାମୀ ମୁସ୍ତାଫାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିବା ବେଳେ ଫୋନ୍ ଜରିଆରେ ସେ ତିନି ଥର ତଲାକ କହିଥିବା ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଗତ ଅକ୍ଟୋବର 31 ତାରିଖରେ ମୁସ୍ତାଫା ବିରୋଧରେ IPC ଧାରା 498 ଏ ଧାରାରେ ମାମଲା ରୁଜୁ ହୋଇଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ଦିଲ୍ଲୀରେ ପ୍ରଦୂଷଣ ହେତୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା ହେଲା। ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ନ କମିବା କାରଣରୁ ଦିଲ୍ଲୀ ସରକାର ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ନିକଟରେ ଏକ ଘୋଷଣା କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, EPCA ପକ୍ଷରୁ ସାର୍ବଜନୀନ ସ୍ୱାସ୍ଥ୍ୟ ଆପତ୍କାଳ ଘୋଷଣା ହେବା ପରେ ସ୍କୁଲଗୁଡ଼ିକୁ 5 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଗଲା। ତେବେ ପ୍ରଦୂଷଣ ଦ୍ୱାରା ପ୍ରଭାବିତ ହେଉଥିବା ନୋଏଡ଼ା, ଗାଜିଆବାଦ, ଗୁରୁଗ୍ରାମ ଓ ଫରିଦାବାଦ ଅଞ୍ଚଳରେ ଏପର୍ଯ୍ୟନ୍ତ ସେପରି କୌଣସି ଛୁଟି ଘୋଷଣା ହୋଇନାହିଁ। ସ୍କୁଲ କର୍ତ୍ତୃପକ୍ଷ ଛୁଟି ଘୋଷଣା କରିବାରେ ବିଳମ୍ବ କରିବା ପରେ ଏହାକୁ ଅନେକ ଗବେଷକ ପ୍ରଶ୍ନ ଉଠାଇବା ପରେ ଛୁଟି ଘୋଷିତ ହୋଇଛି। ଗବେଷକମାନେ କହିଛନ୍ତି ଯେ ବର୍ତ୍ତମାନ ଦିଲ୍ଲୀର ପରିବେଶ ଶିଶୁ ଓ ବୟସ୍କଙ୍କ ପାଇଁ ଖୁବ୍ ବିପଦପୂର୍ଣ୍ଣ। ଉଲ୍ଲେଖଯୋଗ୍ୟ, ଚଳିତ ବର୍ଷ ଦୀପାବଳି ପାଳନ ପରେ ଦିଲ୍ଲୀର ବାୟୁ ପ୍ରଦୂଷଣ ମାତ୍ରା ଢେର ବଢ଼ିଯାଇଛି। ଜାଣିବାକୁ ମିଳିଛି ଯେ ଗତ 4 ବର୍ଷ ମଧ୍ୟରେ ଏ ବର୍ଷ ଦୀପାବଳିରେ ପ୍ରଦୂଷଣ 70% ଅଧିକ ହୋଇଛି। ଖରାପ ରାସ୍ତା ସହ ସେଲ୍ଫି ଉଠାଇ ଆରମ୍ଭ ହେଲା ନୂଆ ଅଭିଯାନ। ଦୀର୍ଘ ଦିନ ଧରି ଖରାପ ଅବସ୍ଥାରେ ରାସ୍ତା ପଡ଼ିଥିଲେ ବି କେହି ଦୃଷ୍ଟି ଦେଉନଥିଲେ। ଶେଷରେ ଏହାକୁ ଦେଖି କିଛି ସ୍ୱେଚ୍ଛାସେବୀ ଏବେ ଏକ ଅଭିନବ ଯୋଜନା ଆରମ୍ଭ କରିଛନ୍ତି। କର୍ଣ୍ଣାଟକର ମାଙ୍ଗାଲୋରରେ ଏବେ ଏହା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ମୁତାବକ ମାଙ୍ଗାଲୋର ସହରରେ ସ୍ଥାନେ ସ୍ଥାନେ ରାସ୍ତା ଖରାପ ହୋଇଯାଇଥିଲା ଆଉ ବର୍ଷା ପରେ ବର୍ଷା ପାଣି ଜମି ଆହୁରି ଶୋଚନୀୟ ହୋଇପଡ଼ିଥିଲା ସହରର ରାସ୍ତା। ଏହି ଖରାପ ରାସ୍ତା ଯୋଗୁଁ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି, ଯାହାକୁ ଦେଖି ସ୍ଥାନୀୟ ଲୋକଙ୍କ ପକ୍ଷରୁ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରାଯାଉଥିଲା, କିନ୍ତୁ କେହି ବି ଏଥିପ୍ରତି ଦୃଷ୍ଟି ଦେଉନଥିଲେ। ଯାହାକୁ ନେଇ ମାଙ୍ଗାଲୋର ସିଟି କର୍ପୋରେସନ ନାଗରିକ ସମୂହ ସଂଗଠନ ଏହି ଅଭିଯାନ ଆରମ୍ଭ କରିଛନ୍ତି। ଅଭିଯାନ ମୁତାବକ ଏହି ସଂଗଠନର ସଦସ୍ୟମାନେ ଖରାପ ରାସ୍ତା ସହ ନିଜ ନିଜର ସେଲ୍ଫି ଉଠାଇ ଏହାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। କେବଳ ଫଟୋ ଦେଉନାହାନ୍ତି, ବରଂ କେଉଁ ସ୍ଥାନରେ ଏଭଳି ଖାଲ ହୋଇଛି ସେ ବାବଦରେ ମଧ୍ୟ ସୂଚନା ଦେଉଛନ୍ତି। ପୁରୀ ସ୍ୱର୍ଗଦ୍ୱାରରୁ ହଟିବ ବିଜୁବାବୁଙ୍କ ସମାଧି। ପୁରୀ ସ୍ୱର୍ଗଦ୍ୱାରରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମାଧି ହଟିବ। ସ୍ୱର୍ଗଦ୍ୱାରରୁ ବିଜୁବାବୁଙ୍କ ସମାଧି ହଟାଯାଇ ଏଠାରେ କେବଳ ଏକ ସ୍ମୃତି ଫଳକଟିଏ ରଖାଯିବ। ସ୍ୱର୍ଗଦ୍ୱାର ସମ୍ପୂର୍ଣ୍ଣ ଭାବେ ସାଧାରଣ ଲୋକଙ୍କ ସେବା ପାଇଁ ସମର୍ପିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱର୍ଗଦ୍ୱାର ବିକାଶ ଘୋଷଣା ପରେ ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତା ସଞ୍ଜୟ ଦାସ ବର୍ମା ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ଯୋଗ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁରୀ ସ୍ୱର୍ଗଦ୍ୱାରର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 5 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଖର୍ଚ୍ଚ ଭରଣା କରାଯିବ। ଫୋନିସ୍ ଫାଉଣ୍ଡେସନ ସହଯୋଗରେ ଏହି ବିକାଶମୂଳକ କାମ କରାଯିବ। ଆଜି ସନ୍ଧ୍ୟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ପୁରୀ ସ୍ୱର୍ଗଦ୍ୱାରର ବିକାଶ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସାମୁଦ୍ରିକ ବାତ୍ୟା ଫନି ପରେ ସ୍ୱର୍ଗଦ୍ୱାରର ବହୁତ କ୍ଷତି ହୋଇଥିଲା, ତେଣୁ ଏହାର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର କାମ ହାତକୁ ନେଇଛନ୍ତି। ଏଥିରେ ଶବ ଦାହ ଠାରୁ ଆରମ୍ଭ କରି ଶବ ବାହକମାନଙ୍କ ସୁବିଧା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ଯଦି ଭିଡ଼ ସମୟରେ ଟ୍ରେନ୍ରେ ଚଢ଼ି ନ ପାରିବେ ତେବେ ମିଳିବ କ୍ଷତିପୂରଣ ଟଙ୍କା। ଯଦି ଆପଣ ରେଲୱେ ଟିକେଟ୍ ନିଶ୍ଚିତ କରାଇଛନ୍ତି କିନ୍ତୁ ଭିଡ଼ କାରଣରୁ ଟ୍ରେନ୍ରେ ଚଢ଼ି ନ ପାରିବେ ତେବେ ଆପଣ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆପଣଙ୍କ ଟଙ୍କା କେବେ ବି ବ୍ୟୟ ହେବନି, ବରଂ ରେଳ ବିଭାଗ ଆପଣଙ୍କୁ ପୁରା ଟଙ୍କା ଫେରାଇବ। ଯଦି ଭିଡ଼ ସମୟରେ ଆପଣ ଟ୍ରେନ୍ରେ ଚଢ଼ୁଥିବା ବେଳେ କୌଣସି କାରଣର କ୍ଷତି ହୁଏ ତେବେ ମଧ୍ୟ ରେଳ ବିଭାଗ ଆପଣଙ୍କୁ କ୍ଷତିପୂରଣ ଦେବ।
ଆଇନଜୀବୀଙ୍କର କହିବା ମୁତାବକ ଯେଉଁ ଯାତ୍ରୀଙ୍କ ପାଖରେ ଯାତ୍ରାର ନିଶ୍ଚିତ ବା କନଫର୍ମ ଟିକେଟ୍ ରହିଛି ସେମାନଙ୍କୁ ଗନ୍ତବ୍ୟସ୍ଥଳରେ ସୁରକ୍ଷିତ ଭାବେ ପହଞ୍ଚାଇବାର ଦାୟିତ୍ୱ ରେଳ ବିଭାଗର ହୋଇଥାଏ। ସଂରକ୍ଷିତ ସିଟ୍ର ଯାତ୍ରୀମାନଙ୍କୁ ସେମାନଙ୍କ ସିଟ୍ ପାଖରେ ପହଞ୍ଚାଇବା ବି ରେଳ ବିଭାଗର ଦାୟିତ୍ୱ ହୋଇଥାଏ। କେମିତି କରିବେ କ୍ଷତିପୂରଣର ଆବେଦନ? ରେଲୱେ ସହ ସମ୍ବନ୍ଧିତ ମାମଲାରେ ଶୁଣାଣି ପାଇଁ ରେଲୱେ କ୍ଲେମ୍ସ ଟ୍ରିବ୍ୟୁନାଲ ଗଠନ କରାଯାଇଛି। ଏହିସବୁ ମାମଲାରେ ଆପଣ କ୍ଲେମ୍ସ ଟ୍ରିବ୍ୟୁନାଲର ସାହାଯ୍ୟ ନେଇପାରିବେ। ସେହିପରି କଞ୍ଜ୍ୟୁମର ଫୋରମ ଯିବାର ମଧ୍ୟ ଅଧିକାର ଥାଏ। ଯଦି ରେଲୱେ କ୍ଲେମ୍ ଟ୍ରିବ୍ୟୁନାଲ ଯାତ୍ରୀଙ୍କ ଅଭିଯୋଗରେ ସହାୟତା ପାଆନ୍ତି ତେବେ ରେଲୱେ ବିରୋଧରେ ରାୟ ଦେଇପାରନ୍ତି। ପ୍ରେମୀ ଯୁଗଳଙ୍କ ପାଇଁ ଜବରଦସ୍ତ ଅଫର, 5 ମିନିଟ୍ରୁ ଅଧିକ କଥା ହେଲେ 6 ପଇସା ଆକାଉଣ୍ଟରେ ଯୋଡ଼ିବ BSNL। କିଛି ଦିନ ତଳେ ଜିଓ ନିଜର ମାଗଣା ସେବା ଟିକେ ପରିବର୍ତ୍ତନ ଆଣିଥିଲା। ଜିଓ ନମ୍ବରକୁ ଛାଡ଼ି ଅନ୍ୟ ଯେକୌଣସି ନମ୍ବରକୁ ଫୋନ୍ କଲେ 6 ପଇସା କଟିବ ବୋଲି ଘୋଷଣା କରାଯାଇଥିଲା। IUC ନାଁ ନେଇ ଜିଓ ଏହି ନିୟମ ଲାଗୁ କରିଥିବା ବେଳେ ଏବେ ଭାରତର ସରକାରୀ ଟେଲିକମ୍ କମ୍ପାନୀ BSNL ଜିଓକୁ ଟକ୍କର ଦେବା ପାଇଁ ନୂଆ ନିୟମ ଲାଗୁ କରିଛି। ଜିଓ 6 ପଇସା କାଟୁଥିବା ବେଳେ BSNL 6 ପଇସା ନିଜ ବ୍ୟବହାରକାରୀଙ୍କୁ ଦେବ ବୋଲି ଜଣାପଡ଼ିଛି। ଏହି ନୂଆ ଅଫର୍ ମୁତାବକ 5 ମିନିଟ୍ ବା ଏହାଠାରୁ ଅଧିକ ସମୟ କଥା ହେଲେ ବ୍ୟବହାରକାରୀଙ୍କ ଆକାଉଣ୍ଟରେ 6 ପଇସା ଯୋଡ଼ି ହୋଇଯିବ। BSNLର ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ ଡିଜିଟାଲ ଯୁଗରେ ବ୍ୟବହାରକାରୀମାନେ ଭଏସ୍ ଓ ଡାଟା ପାଇଁ ଗୁଣବତ୍ତାପୂର୍ଣ୍ଣ ସେବା ଚାହୁଁଛନ୍ତି, ଯାହା ପାଇଁ ଆମେ ଏହି ଅଫର୍ ଆଣିଛୁ। ଏହି ସୁବିଧାର ଲାଭ ଦେଶର ସବୁ ୱାୟାରଲାଇନ୍, FTTH ଏବଂ ବ୍ରଡ଼ବ୍ୟାଣ୍ଡ ବ୍ୟବହାରକାରୀ ଉଠାଇପାରିବେ। ତେବେ ଏହି ଅଫର୍ ଦ୍ୱାରା କ୍ଷତିରେ ଚାଲୁଥିବା BSNL କମ୍ପାନୀର କେତେ ଲାଭ ହେବ ତାହା ଭବିଷ୍ୟତରେ ଜଣାପଡ଼ିବ। ତେବେ ଏହି ଅଫର୍ ଦ୍ୱାରା ଜିଓ ବ୍ୟବହାରକାରୀ ନିରାଶ ହୋଇପାରନ୍ତି, କାରଣ ଜିଓ ବ୍ୟବହାରକାରୀଙ୍କୁ ଏବେ କଲ୍ ପାଇଁ ଟଙ୍କା ଦେବାକୁ ପଡ଼ୁଛି। 5 ବନ୍ଧୁଙ୍କୁ ହରାଇ କୋହଭରା କଣ୍ଠରେ କହିଲେ ଯୁବକ, ବଞ୍ଚିବା ପାଇଁ କିଛି ବି କରିବି କିନ୍ତୁ କାଶ୍ମୀର ଯିବି ନାହିଁ। କାଶ୍ମୀରରେ ରହୁଥିବା ଲୋକଙ୍କ ଅବସ୍ଥା କେମିତି ତାହା ଏବେ ଘଟିଥିବା ଘଟଣାରୁ ସ୍ପଷ୍ଟ ହୋଇସାରିଛି। ସବୁବେଳେ ଆତଙ୍କବାଦୀଙ୍କ ଆକ୍ରମଣ ଡରରେ ବଞ୍ଚୁଥିବା କାଶ୍ମୀରବାସୀଙ୍କ ଜୀବନ କିଭଳି କଟୁଥିବ ତାହା ଏହି ଘଟଣାରୁ ଦେଶବାସୀ ଅନୁଭବ କରିପାରିବେ। କାମ କରିବା ପାଇଁ କାଶ୍ମୀର ଯାଇଥିବା ଜଣେ ଯୁବକ ଏବେ ମରିଗଲେ ମଧ୍ୟ କାଶ୍ମୀର ଯିବେ ନାହିଁ ବୋଲି କହିଛନ୍ତି। ତାଙ୍କ ସହ ଘଟିଥିବା ଘଟଣା ତାଙ୍କ ଜୀବନସାରା କାଶ୍ମୀରଠାରୁ ଦୂରେଇ ରଖିବ ବୋଲି ସେ କୋହଭରା କଣ୍ଠରେ ଜଣାଇଛନ୍ତି। ନିଜ ଆଖି ଆଗରେ ନିଜର ଅତି ପ୍ରିୟ 5 ଜଣ ବନ୍ଧୁଙ୍କୁ ନିର୍ମମ ଭାବେ ହତ୍ୟା କରାଯିବାର ଦୃଶ୍ୟ ସେ ସାରା ଜୀବନ ଭୁଲିପାରିବେ ନାହିଁ ବୋଲି କହିଛନ୍ତି। ସୂଚନା ମୁତାବକ ବସିରୁଲ ସରକାର ନିଜ 5 ଜଣ ବନ୍ଧୁଙ୍କ ସହ କୁଲଗାମ ଜିଲ୍ଲାରେ ଥିବା ସେଓ ବଗିଚାରେ କାମ କରିବା ପାଇଁ ଯାଇଥିଲେ। ଘଟଣା ଦିନ କାମ ସାରି ସେ ସମସ୍ତଙ୍କ ପାଇଁ ଖାଦ୍ୟ ଆଣିବାକୁ ଯାଉଥିବା ବେଳେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଗୁଳି ଶବ୍ଦ ଶୁଣି ଦୋକାନୀ ସେଠାରୁ ପଳାଇଯିବା ପାଇଁ କହିବାରୁ ବସିରୁଲ ପାଖ ଘରକୁ ଚାଲି ଯାଇଥିଲେ। ଏହି ସମୟରେ ତାଙ୍କ ଦେହରେ ମଧ୍ୟ ଗୁଳି ବାଜିଥିଲା। ପରେ ଆତଙ୍କବାଦୀମାନେ ତାଙ୍କ ବନ୍ଧୁ ରହୁଥିବା ଘରକୁ ଯାଇ 5 ଜଣଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ଘଟଣା ପରେ ବସିରୁଲଙ୍କୁ ଗୁରୁତର ଅବସ୍ଥାରେ ଶ୍ରୀନଗର ଡାକ୍ତରଖାନା ଅଣାଯାଇଥିଲା। ଡାକ୍ତରଖାନାରେ ଚିକିତ୍ସିତ ଚାଲୁଥିବା ବେଳେ ଘଟଣାକୁ ନେଇ ତାଙ୍କ ପ୍ରତିକ୍ରିୟା ମଗାଯାଇଥିଲା, କିନ୍ତୁ କିଛି କହିବା ପୂର୍ବରୁ ସେ ଜୋରରେ କାନ୍ଦିବା ଆରମ୍ଭ କରିଥିଲେ। ଏହାପରେ ଥରଥର କଣ୍ଠରେ କହିଥିଲେ, ମୁଁ ଆଉ କେବେ ବି କାଶ୍ମୀର ଯିବି ନାହିଁ, ସେଠାରେ ମୁଁ ମୋର 5 ଜଣ ବନ୍ଧୁଙ୍କୁ ହରାଇଛି, ବଞ୍ଚିବା ପାଇଁ ମୁଁ ଅନ୍ୟ କିଛି କାମ କରିଦେବି କିନ୍ତୁ କାମ ପାଇଁ ମୁଁ କାଶ୍ମୀର ଯିବି ନାହିଁ, ଏଠାରେ ମୁଁ ଆଉ ଅଧିକ ସମୟ ରହିବାକୁ ଚାହୁଁନାହିଁ। ଯେଉଁ ବନ୍ଧୁଙ୍କୁ ସାଙ୍ଗରେ ଧରି ମୁଁ ମୁର୍ଶିଦାବାଦରୁ କାଶ୍ମୀର ଆସିଥିଲି, ଆଜି ସେମାନେ ମୁର୍ଶିଦାବାଦ ଯିବା ପାଇଁ ମୋ ସାଙ୍ଗରେ ନାହାନ୍ତି ବୋଲି କହି କାନ୍ଦି ଉଠିଥିଲେ ବସିରୁଲ। ଅର୍ଦ୍ଧବାର୍ଷିକ ପରୀକ୍ଷା ଆସିନି ପ୍ରଶ୍ନପତ୍ର, ହାତଲେଖା ଜେରେକ୍ସ କଳାପଟାରେ ପ୍ରଶ୍ନ ଲେଖି କାମ ଚଳାଇଲେ ଶିକ୍ଷକ। ସରକାର ଯେତେ ଯୋଜନା କଲେ ମଧ୍ୟ କୌଣସି ସରକାର କାର୍ଯ୍ୟରେ ସଫଳତା ମିଳୁନି, ସବୁ କ୍ଷେତ୍ରରେ କେଁ ରହୁଛି, ସବୁଠି କିଛି ନା କିଛି ବ୍ୟତିକ୍ରମ ଦେଖାଦେଉଛି। ଆମ ସରକାର ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ନିମନ୍ତେ ବିଭିନ୍ନ ଯୋଜନା କରୁଛନ୍ତି, ପିଲାଙ୍କ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପ୍ରୟାସ କରୁଛନ୍ତି, ଶିକ୍ଷାଦାନ ପଦ୍ଧତିରେ କିଭଳି ସୁଧାର ଆସିବ ତାର ବ୍ୟବସ୍ଥା କରୁଛନ୍ତି। ଶିକ୍ଷା ବର୍ଷ ଆରମ୍ଭରୁ ଶିକ୍ଷା ପ୍ରତି ଗୁରୁତ୍ୱ ଦିଆଯାଉଛି, ହେଲେ ଆଜି ପିଲାଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହେବାକୁ ମହାବିଭ୍ରାଟ ଦେଖାଦେଉଛି। ପରୀକ୍ଷା ଆରମ୍ଭ ପୂର୍ବରୁ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକମାନେ ପ୍ରଶ୍ନପତ୍ର ଖୋଲିଲା ବେଳେ ପ୍ରଶ୍ନପତ୍ର ସଂଖ୍ୟା କମ୍ ଅଛି ତ କେତେକ ବିଷୟରେ ପ୍ରଶ୍ନପତ୍ର ଆସିନି। ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ସଙ୍ଗେ ସଙ୍ଗେ ବଜାରକୁ ଦୌଡ଼ିଲେ ପ୍ରଶ୍ନପତ୍ର ଜେରକ୍ସ କରିବା ପାଇଁ। କେତେକ ବିଦ୍ୟାଳୟରେ ଜେରକ୍ସ ପ୍ରଶ୍ନପତ୍ର ପିଲାଙ୍କୁ ଦିଆଗଲା, ଆଉ କେତେକ ବିଦ୍ୟାଳୟରେ ହାତରେ ପ୍ରଶ୍ନପତ୍ର ଲେଖି ଦିଆଗଲା ତ ଆଉ କେଉଁଠି କଳାପଟରେ ପ୍ରଶ୍ନ ଲେଖାଗଲା। ଏଭଳି ବ୍ୟବସ୍ଥାରେ ଆରମ୍ଭ ହେଲା ଚଳିତ ବର୍ଷର ଅର୍ଦ୍ଧବାର୍ଷିକ ପରୀକ୍ଷା। ନିଅଣ୍ଟିଆ ପ୍ରଶ୍ନପତ୍ର ଯୋଗୁଁ କନ୍ଧମାଳ ଜିଲ୍ଲାର
ଘୁ ଉଦୟଗିରି ଅଞ୍ଚଳରେ ଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଭୟ ଯୋଗୁଁ ଅସନ୍ତୋଷ ପଦାକ ଆସୁନି। ନିଅଣ୍ଟିଆ ପ୍ରଶ୍ନପତ୍ର ବିଷୟରେ ଆମେ କିଛି ବିଦ୍ୟାଳୟରେ ପହଞ୍ଚିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଏହି ବିଷୟରେ କିଛି କହିବାକୁ ନାରାଜ, କାରଣ ଅଧିକାରୀଙ୍କ ଭୟ। ସୂଚନା ଅନୁସାରେ ଆଜି ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ଦିନ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଚିତ୍ରାଙ୍କନ ପରୀକ୍ଷା ଥିଲା। ହେଲେ ସବୁ ବିଦ୍ୟାଳୟରେ ପ୍ରଶ୍ନପତ୍ର ନିଅଣ୍ଟ 25 ପିଲା ଥିବା ବିଦ୍ୟାଳୟରେ ମାତ୍ର 6 ଖଣ୍ଡ ପ୍ରଶ୍ନ ପହଞ୍ଚିଛି। ସେହିଭଳି ଷଷ୍ଠ ସପ୍ତମ ଶ୍ରେଣୀର ଇତିହାସ ଭୂଗୋଳ ଓ ଅଷ୍ଟମ ଶ୍ରେଣୀରେ ଭୂଗୋଳ ଇତିହାସ ଥିଲା, ଏଥିରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି।